+3 फोर्थ सेमिस्टर जो मानकर जनरल इलेक्टिव हिस्ट्री अच्छी हिस्ट्री 2 रो यूनिट द्वितीय थिबा ब्रिटिश शासन दृढ़ीकरण एवं भारतीय मनोभाव यही चैप्टर बछा बछा एमसी क्वेश्चन डिस्कस करिबा जैकि आपको फोर्थ सेमिस्टर रे हेल्प करिवो। वीडियो यदि स्किप न करी शेष पर्यंत देखंतु। जो मानकर हिस्ट्री इलेक्टिव थिबो से मानक पई वीडियोटी। प्रथम क्वेश्चन आसुची 1857 मसीहा पूर्व घटी विद्रोहर कारण कौन थिला? अर्थनैतिक शोषण। 1857 मसीहा पूर्व घटी विद्रोह कारण कौन थिला? अर्थनैतिक शोषण। नेक्स्ट क्वेश्चन देश मानकु इंग्रेज माने धर्मांतरीकरण कराइथिले ना आदिवासी जनजाति मानकु? आदिवासी जनजाति मानकु इंग्रेज माने धर्मांतर कराइथिले। क्वेश्चन 3 1820 मसीह रे देश आंदोलन होइथिला ना कलह आंदोलन होइथिला? को आंदोलन? कलह आंदोलन होइथिला। क्वेश्चन 4 चंपारण आंदोलन देश मसीह रे होइथिला? 1879 मसीह रे चंपारण आंदोलन होइथिला। नेक्स्ट क्वेश्चन सांताली आंदोलन देश मसीह संगठित होइथिला ना 1855 1856 मसीह रे सांताली आंदोलन संगठित होइथिला। नेक्स्ट क्वेश्चन भील आंदोलन देश मसीह मुंड टेकिथिला? 1818 मसीह रे 1835 मसीह मध्य रे भील आंदोलन मुंड टेकिथिला। नेक्स्ट क्वेश्चन देश आंदोलन थिला सबठारु बृहत आदिवासी जनजाति आंदोलन ना सांताल आंदोलन? सांताल आंदोलन थिला सबठारु बृहत आदिवासी जनजाति आंदोलन। नेक्स्ट क्वेश्चन 8 आसुची सांताल आंदोलन देश भाव में परिचित आदिवासी जनजाति आंदोलन मध्य ना सांताल हुल? सांताल हुलटा हूँ सांताल आंदोलन जहाँकि आदिवासी जनजाति मध्य होइथिला। नेक्स्ट क्वेश्चन देश आंदोलन 1895 1900 मसीह संगठित होइथिला ना मुंड आंदोलन? मुंड आंदोलन हूँ 1895 1900 मसीह मध्य होइथिला। नेक्स्ट क्वेश्चन आदिवासी जनजाति आंदोलन गुड़िक डैश और डैश को विपक्ष होइथिला ना इंग्रेज और जमींदारी को विपक्ष होइथिला? नेक्स्ट क्वेश्चन 11 आदिवासी जनजाति लोक माने डैश को देवता बा ठाकुर भाव में पूजा करथुले ना भूमि को? आदिवासी लोक माने भूमि को निज देवता बा ठाकुर रूपे पूजा करथुले। नेक्स्ट क्वेश्चन आदिवासी माने देश द्वारा निजर जमीर मालिका सत्व हराइथिले ना चिरस्थायी बंदोबस्त? ए चिरस्थायी बंदोबस्त द्वारा आदिवासी लोक माने निजर मालिकाना सत्व हराइथिले। नेक्स्ट क्वेश्चन आसुची देश मसीह कंपानी सरकार जमीदार अंचल और पार्वती अंचल को पृथकीकरण करथिला ना 1832 मसीह? 1832 मसीह कंपानी सरकार जमींदारी अंचल और पार्वती अंचल को पृथक मान अलग कर देइथिले। नेक्स्ट क्वेश्चन देश अंचल को जामिन ई कह बोली नामित कर सांताल माने बास करथुबा पार्वती अंचल को? सांताल माने बास करथुबा पार्वती अंचल को जामिन ई कह बोली नामित कर देइथिला। नेक्स्ट क्वेश्चन सांताल माने कर आदाय करथुबा आदिवासी को देश कहला ना दिकु कहला? कौन कहला? दिकु कहला। नेक्स्ट क्वेश्चन देश मसीह रे खेजुआल विद्रोह घटीथिला ना 1833 मसीह खेजुआल युद्ध बा विद्रोह घटीथिला? नेक्स्ट क्वेश्चन सांताल माने देश नाम रे परिचित थिले ना खेजुआल नाम रे परिचित थिले? नेक्स्ट क्वेश्चन सांताल विद्रोह नेतृत्व देश नहीं थिले ना भागीरथी माझी नहीं थिले? कि नहीं थिले? भागीरथी माझी सांताल विद्रोह नेतृत्व नहीं थिले। नेक्स्ट क्वेश्चन आसुची हिंदू देवता राम सहित आदिवासी देवता डैश को तुलना करा जाए ना करोड़? क्या ना करोड़ को राम सहित तुलना करा जाए। नेक्स्ट क्वेश्चन 20 डैश मसीह सांताली आंदोलन दमन होइथिला ना 1932 मसीह सांताली आंदोलन दमन होइथिला? नेक्स्ट क्वेश्चन 21 1855 सरकार आईन प्रणयन करी डैश नामक एक स्वतंत्र परगणा सृष्टि करथिले ना सांताली परगणा? सांताल परगणा सृष्टि करथिले। नेक्स्ट क्वेश्चन डैश गति श्रमिक प्रथा को उच्छेद करथिले ना सारू फ्लेमिंग और बिन्स? किए ना सारू फ्लेमिंग बिन्सन?
ସାରୁ ଫ୍ଲେମିଙ୍ଗଟନ୍ ହେଉଛି ଗତି ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିଥିଲେ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍, ନୀଳ ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା? 1860 ମସିହାରେ ନୀଳ ଆନ୍ଦୋଳନ ହୋଇଥିଲା। ନେକ୍ସଟ ଆସୁଛି 24 କ୍ୱେଶ୍ଚନ୍, 1872 ମସିହାରେ ଡ୍ୟାସ୍ ଓ ଡ୍ୟାସ୍ ଆନ୍ଦୋଳନ ହୋଇଥିଲା? ନା ପାବାନ ବିଦ୍ରୋହ ଓ କାଗ୍ରା। 1872 ମସିହାରେ ପାବାନ ବିଦ୍ରୋହ ଓ କାଗ୍ରା ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନୀଳ ଆନ୍ଦୋଳନ ପ୍ରଥମେ ଡ୍ୟାସ୍ଠାରେ ସଂଗଠିତ ହୋଇଥିଲା? ନା ବଙ୍ଗଠାରେ। କେଉଁଠାରେ? ବଙ୍ଗଠାରେ ପ୍ରଥମେ ନୀଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। 26 ଡ୍ୟାସ୍ ବିଦ୍ରୋହ ଇଂରେଜ ବିରୋଧୀ ହେଲା? ନା ପାବାନ ବିଦ୍ରୋହ ହେଉଛି ଇଂରେଜ ବିରୋଧ ହୋଇଥିଲା। 27 1885 ମସିହାରେ ଡ୍ୟାସ୍ ଆଇନ ପ୍ରଣୟନ କରାଯାଇଥିଲା? ପ୍ରଜାସତ୍ତ୍ୱ ଆଇନ। ପ୍ରଜାସତ୍ତ୍ୱ ଆଇନ 1885 ମସିହାରେ ପ୍ରଣୟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମୀର ମଶାରଫ ହାସେନ ଲେଖିବା ବେଙ୍ଗଲୀ ଭାଷା ଲିଖିତ ନାଟକ ଥିଲା ଡ୍ୟାସ୍? ନା ଜମିଦାର ଦର୍ପଣ। ମୀର ମଶାରଫ ହାସେନ ବେଙ୍ଗଲୀ ଭାଷାରେ ଜମିଦାର ଦର୍ପଣ ଲିଖିତ ଏକ ନାଟକ ଥିଲା। 29 କ୍ୱେଶ୍ଚନ୍, 1859 ମସିହାରେ ଡ୍ୟାସ୍ ଆଇନ ଲାଗୁ ହୋଇଥିଲା? ନା ବେଙ୍ଗଲ ରେଣ୍ଟ ଆଇନ। କେଉଁ ଆଇନ? ବେଙ୍ଗଲ ରେଣ୍ଟ ଆଇନ 1859 ମସିହାରେ ଆଇନ ଲାଗୁ ହୋଇଥିଲା। 30 କ୍ୱେଶ୍ଚନ୍, 1857ର ବିଦ୍ରୋହ ଡ୍ୟାସ୍ ନାମରେ ପରିଚିତ? ନା ସିପାହୀ ବିଦ୍ରୋହ ନାମରେ ପରିଚିତ। 31 କ୍ୱେଶ୍ଚନ୍, 1765ରେ ରବର୍ଟ କ୍ଲାଇଭ୍ ଡ୍ୟାସ୍ ଶାସନ ବଙ୍ଗର ପ୍ରଚଳନ କରିଥିଲେ? ନା ଦ୍ୱୈତ ଶାସନ। 1857 ମସିହାରେ ରବର୍ଟ କ୍ଲାଇଭ୍ ବଙ୍ଗରେ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 32, 1857ର ବିଦ୍ରୋହ ବେଳକୁ ଡ୍ୟାସ୍ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର? ନା ଲର୍ଡ଼ କ୍ୟାନିଂ। କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ 1857 ବିଦ୍ରୋହର ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 33, ୱିଲିୟମ ବେଣ୍ଟିଂ 1829 ମସିହାରେ ସତୀଦାହ ପ୍ରଥା ଅନୁସାରେ ୱିଲିୟମ ବେଣ୍ଟିଂ 1829 ମସିହାରେ ସତୀଦାହ ପ୍ରଥା ଡ୍ୟାସ୍ ଅନୁସାରେ ଉଚ୍ଛେଦ କରିଥିଲେ? ନା ରେଗୁଲେସନ୍ 13 ବା 13। ରେଗୁଲେସନ୍ 13 ଅନୁସାରେ ୱିଲିୟମ ବେଣ୍ଟିଂ 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବିଧବା ପୁନର୍ବିବାହ ଆଇନ ଡ୍ୟାସ୍ଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା? ନା ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ବିଧବା ପୁନର୍ବିବାହ ଆଇନ ପ୍ରଣୟନ ଡ୍ୟାସ୍ ମସିହାରେ ହୋଇଥିଲା? ନା 1856 ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଣୟନ ହୋଇଥିଲା। 36 କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରାଯାଇଥିଲା? ନା 1835। 1835 ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରାଯାଇଥିଲା। 37 କ୍ୱେଶ୍ଚନ୍, ଭାରତରେ ଇଂରାଜୀ ଭାଷାର ପ୍ରଚଳନ ଡ୍ୟାସ୍ କରିଥିଲେ? ନା ଲର୍ଡ଼ ୱିଲିୟମ ବେଣ୍ଟିଂ। ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଧର୍ମୀୟ ଅକ୍ଷମତା ଆଇନ 1850 ମସିହାରେ ଡ୍ୟାସ୍ ପ୍ରଣୟନ କରିଥିଲେ? ନା ଗଭର୍ଣ୍ଣର ଡେଲହାଉସି। ଗଭର୍ଣ୍ଣର ଡେଲହାଉସି ଧର୍ମୀୟ ଅକ୍ଷମତା ଆଇନ 1850 ମସିହାରେ ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡାକ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା? ନା 1859 ମସିହାରେ ଡାକ ଆଇନ ପ୍ରଣୟନ ହୋଇଥିଲା। 40 କ୍ୱେଶ୍ଚନ୍, ଭାରତୀୟ ସୈନ୍ୟମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? ତା ନାମ କ'ଣ ଥିଲା? ନା ଏନଫିଲ୍ଡ ବନ୍ଧୁକ। ଭାରତୀୟ ସୈନ୍ୟମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ବନ୍ଧୁକ ପରିବର୍ତ୍ତେ ସୈନ୍ୟମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରୁଥିଲେ? ନା ବ୍ରାଉନ୍ ବେସ୍। ବ୍ରାଉନ୍ ବେସ୍ ବନ୍ଧୁକ ପରିବର୍ତ୍ତେ ସୈନ୍ୟମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଦିନ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା? 1857 ମସିହା ମାର୍ଚ୍ଚ 29 ତାରିଖରେ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସିପାହୀ ବିଦ୍ରୋହ ନେତୃତ୍ୱ ଡ୍ୟାସ୍ ନେଇଥିଲେ? ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର ଦ୍ୱିତୀୟ। ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର ଦ୍ୱିତୀୟ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ତାନ୍ତ୍ରିକ ତୋପେଙ୍କୁ ପରାଜିତ କରି ଝାନ୍ସୀ ଅଧିକାର କରିଥିଲେ? ନା ଦ୍ୟୁରାଜ। ଦ୍ୟୁରାଜ ତାନ୍ତ୍ରିକ ତୋପେଙ୍କୁ ପରାଜିତ କରି ଝାନ୍ସୀ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କ ମୃତ୍ୟୁ ଡ୍ୟାସ୍ ମସିହାରେ ହୋଇଥିଲା? 1862 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ରାଓତାଲି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? 1742 ମସିହାରେ ରାଓତାଲି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ପ୍ରଥମେ ରାଓତାଲି ବ୍ୟବସ୍ଥା ଡ୍ୟାସ୍ଠାରେ ପ୍ରଚଳିତ କରିଥିଲେ? ନା କ୍ୟାପ୍ଟେନ୍ ରିଡ୍ ମନରୋ। କ୍ୟାପ୍ଟେନ୍ ରିଡ୍ ଓ ମନରୋ
ରାଉତରାୟ ବ୍ୟବସ୍ଥା ପ୍ରଚଳନ କରିଥିଲେ। ପ୍ରଥମେ ବାରହାମପୁରଠାରେ ରାଉତରାୟ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମାଲୱାରୀ ବ୍ୟବସ୍ଥା ଡ୍ୟାସ୍ ମସିହାରେ ପ୍ରଚଳନ କରାଯାଇଥିଲା। ମାଲୱାରୀ ବ୍ୟବସ୍ଥା ଡ୍ୟାସ୍ ମସିହାରେ ପ୍ରଚଳନ କରାଯାଇଥିଲା। 1822 ମସିହାରେ ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମାଲୱାରୀ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ଓ ଡ୍ୟାସ୍ ଠାରେ ପ୍ରଚଳନ ହୋଇଥିଲା ନା ଆଗ୍ରା ଓ ଅଯୋଧ୍ୟା ଠାରେ ପ୍ରଚଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, 1812 ମସିହାରେ ଡ୍ୟାସ୍ ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା ନା ମାଲୱାରୀ ବ୍ୟବସ୍ଥା। 1812 ମସିହାରେ ମାଲୱାରୀ ବ୍ୟବସ୍ଥା ରଦ୍ଦ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍, ରଗତଲି ବନ୍ଦୋବସ୍ତରେ କୃଷକମାନେ ଉତ୍ପାଦନର ଡ୍ୟାସ୍ ଡ୍ୟାସ୍ ଭାଗ ରାଜସ୍ୱ କର ଦେଉଥିଲେ ନା 45-55 ଭାଗ ରାଉତରାୟ ବନ୍ଦୋବସ୍ତ ବ୍ୟବସ୍ଥାରେ କୃଷକମାନେ କର ବା ଟ୍ୟାକ୍ସ ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଉତରାୟ ବ୍ୟବସ୍ଥା ଡ୍ୟାସ୍ ବର୍ଷ କାର୍ଯ୍ୟ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ଲାଗୁ ହୋଇଥିଲା ନା 30 ବର୍ଷ। ରାଉତରାୟ ବ୍ୟବସ୍ଥା 30 ବର୍ଷ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଚିରସ୍ଥାୟୀ ବନ୍ଦୋବସ୍ତ ଡ୍ୟାସ୍ ମସିହାରେ ରଦ୍ଦ କରିଦିଆଗଲା 1812 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ମାଲୱାରୀ ବ୍ୟବସ୍ଥା ଡ୍ୟାସ୍ ସହିତ କରାଯାଇଥିଲା ନା ଗ୍ରାମକୁ ନେଇ ଗଠିତ ମହଲାକୁ ନେଇକି। ନେକ୍ସଟ କ୍ୱେଶ୍ଚନ୍, ପଶ୍ଚିମବଙ୍ଗ ଭୂ ସମ୍ପତ୍ତି ଅଗ୍ରାଧିକାର ଆଇନ ଡ୍ୟାସ୍ ମସିହାରେ ପ୍ରଚଳନ କରାଯାଇଥିଲା ନା 1955 ମସିହାରେ ପଶ୍ଚିମବଙ୍ଗ ଭୂ ସମ୍ପତ୍ତି ଅଗ୍ରାଧିକାର ଆଇନ ପ୍ରଚଳନ କରାଯାଇଥିଲା। ଏହା ଥିଲା ଆପଣଙ୍କର ଯେଉଁମାନଙ୍କର ଜେନେରାଲ ଇଲେକ୍ଟିଭ ହିଷ୍ଟ୍ରି ଅଛି, ଏ ହିଷ୍ଟ୍ରିର ୟୁନିଟ୍ 2ରେ ଥିବା ବ୍ରିଟିଶ ଶାସନ ଦୃଢ଼ୀକରଣ ଓ ଭାରତୀୟଙ୍କ ମନୋଭାବ ଏହି ଚାପ୍ଟରର ବଛା ବଛା ମୁଁ MCQ କ୍ୱେଶ୍ଚନ୍ ଡିସ୍କସ୍ କଲି ଯାହାକି ଆପଣଙ୍କୁ 4th ସେମିଷ୍ଟାରରେ ହେଲ୍ପ କରିବ। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯଦି ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।